ସହିତ କ'ଣ ହେଇଛି, କିଏ କରିଛି? ଆମର ପୁଟିଗୁଡ଼ା ସ୍କୁଲରେ ଯେଉଁ ଏବେ ନୂଆରେ ଆସିଛନ୍ତି ହେଡ଼୍ ସାର୍, ସେ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ତୁଲଉନାହାନ୍ତି। ତାଙ୍କେ ହଷ୍ଟେଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଦେହ ଫେହ ଖରାପ ହେଲେ ମଧ୍ୟ ତାଙ୍କର ଦାୟିତ୍ୱ ନେଉନାହାନ୍ତି କି ତାଙ୍କର ଭଲ ମନ୍ଦ କିଛି ବୁଝୁନାହାନ୍ତି। ଆଉ ପକୋଡ଼ା, ଡାଲି, ପନିପରିବା ବି ପଚା, ଆଉ କେତେବେଳେ ଅଣ୍ଡା ମଧ୍ୟ ନିଅଣ୍ଟ ହେଉଛି। ଅଣ୍ଡା ବି ଠିକ୍ ଭାବରେ ସେ ଦେଇ ଦେଇ ଦେଉନାହାନ୍ତି। ଆଉ ପିଲାମାନଙ୍କୁ ମାଡ଼ ବି ମାରୁଛନ୍ତି। ସେମିତି ଆମର ଯିଏ ୱାର୍ଡ଼େନ୍ ଅଛନ୍ତି, ତାଙ୍କେ ଅନାଥ ପିଲା ସେଇଟା ସେମାନଙ୍କୁ ମାନେ ଗଭର୍ଣ୍ଣମେଣ୍ଟ କହିଛି ପିଲାମାନଙ୍କୁ ମାରିବା ମନା, କିନ୍ତୁ ସେଇଠି ଦେଖ ପିଲାମାନଙ୍କୁ କେମିତି ଶାସନ କରାହେଉଛି, ମାଡ଼ ଦେଇକି ଶାସନ କରାହେଉଛି। ଏ ତାର ଭିଜୁଆଲ୍ ଆମେ ଆମ ପାଖରେ ଅଛି, ଆମେ ରଖିଛୁ। ଆଉ ଏଇଭଳିଆ ଯଦି ଦାୟିତ୍ୱହୀନ ଲୋକମାନଙ୍କୁ ଯଦି ରଖିବେ ହେଡ଼୍ ସାର୍, ତାହେଲେ ସେ ସ୍କୁଲଟା କେମିତି ଚାଲିବ? ସେଇଠି ଚିତ୍ରକୋଣ୍ଡାରୁ ସେ ଡେପୁଟେସନରେ ଏଇଠି ଅଛନ୍ତି। ତାଙ୍କ ଦେହ ଅସୁସ୍ଥ ବୋଲି କହିକିରି ଡେପୁଟେସନରେ ଆସିଛନ୍ତି। ତାଙ୍କୁ ସେଇଭଳିଆ ଲୋକକୁ ଯଦି ଏଇଠି ଆମର ବିଟୁଗୁଡ଼ା ସ୍କୁଲରେ ଦାୟିତ୍ୱ ଦେବେ ବୋଲେ, ସେ ଦାୟିତ୍ୱ କେମିତି ତୁଲେଇବେ ସେ? ସେ ଠିକ୍ ଭାବରେ ଦାୟିତ୍ୱ ତୁଲଉନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ତାଙ୍କୁ ଟ୍ରାନ୍ସଫର୍ କରାଯାଉ। ଯଦି ଟ୍ରାନ୍ସଫର୍ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ତାଲା ମାରିକିରି ଧାରଣାରେ ବସିବୁ ସ୍କୁଲ ସାମ୍ନାରେ।